ଜମ୍ମୁ କାଶ୍ମୀରରେ ପୁଣି ହାମଲା କରିଛନ୍ତି ଆତଙ୍କବାଦୀ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି ଯେଉଁଥିରେ ଛଅ ଜଣ ଶ୍ରମିକ ସମେତ ଜଣେ ଡାକ୍ତରଙ୍କର ମୃତ୍ୟୁ ଘଟିଛି ତେବେ ଗନ୍ଦରୱାଲ ଜିଲ୍ଲାରେ ଏହି ମାମଲା ହୋଇଛି ଗନ୍ଦରୱାଲ ସ୍ଥିତ ସୋନାମାର୍ଗ ଅଞ୍ଚଳରେ ଏକ ଟନେଲ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଶ୍ରମିକମାନେ ସେଠାରେ କାର୍ଯ୍ୟରେ ନିୟୋଜିତ ରହିଥିଲେ ଆଉ ସେହି ସମୟରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିବାରୁ ଏଥିରେ ସାତ ଜଣଙ୍କର ମୃତ୍ୟୁ ହୋଇଛି ତେବେ ଶ୍ରମିକମାନେ ପ୍ରବାସୀ ହୋଇଥିବା ବେଳେ ଡାକ୍ତର ଜଣକ ଜମ୍ମୁ କାଶ୍ମୀରର ବୋଲି ଜଣାପଡ଼ିଛି ହମ୍ଲା ପରେ ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରାବନ୍ଦୀ କରି ଏବେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରିଛନ୍ତି ସେପଟେ ଏହି ମାମଲାରେ ଦୁଇ ଜଣ ଆତଙ୍କବାଦୀଙ୍କ ସଂପୃକ୍ତି ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି